ସେପଟେ ପଶ୍ଚିମ ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଚିହ୍ନଟ ରୋଗୀ ବରଗଡ଼ ଜିଲ୍ଲା ବରପାଲି ଅନ୍ତର୍ଗତ ବୈଜପଦ ଗ୍ରାମର ବୋଲି ଜଣାପଡ଼ିଛି। ରୋଗୀକୁ ବର୍ତ୍ତମାନ ବୁର୍ଲା ମେଡିକାଲର ENT ବିଭାଗରେ ଭର୍ତ୍ତି କରାଯାଇଛି। ରୋଗୀ ଜଣକ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିଲେ, ତେବେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ନାକରେ ସମସ୍ୟା ସୃଷ୍ଟି ହୋଇଥିଲା। ଚିକିତ୍ସା ପାଇଁ ବୁର୍ଲା ଆଣିଥିଲେ ପରିବାର ଲୋକେ, ତେବେ ବୁର୍ଲାରେ ଏହା ବ୍ଲାକ୍ ଫଙ୍ଗସ୍ ବୋଲି ଜଣାପଡ଼ିଛି।